ଓଏଏସ୍ ପାଇବା ପରେ ଠକିଦେଲେ ଓଏଏସ୍ ଅଫିସର ବାବୁ। ଦୀର୍ଘ ବର୍ଷ ହେଲା ଲୁଚି ଲୁଚି ପ୍ରେମ କଲେ, ଲୁଚି ଛପି ବିବାହ କରିବା ସହ ଶାରୀରିକ ସମ୍ପର୍କ ରଖିଲେ, ଏପରିକି ତିନିଥର ଜୋର ଜବରଦସ୍ତ ଗର୍ଭ ନଷ୍ଟ କରାଇଲେ। ହେଲେ 2 ମାସ ତଳେ ଓଏଏସ୍ ପାଇବା ପରେ ଭୁଲିଗଲେ ଲୁଚି ଛପି ପ୍ରେମ କରିଥିବା ପ୍ରେମିକାକୁ। ଯେପରି ଚଳଚ୍ଚିତ୍ରର କାହାଣୀ ପରି ଆଉ ଯୁବତୀଙ୍କୁ ଗ୍ରହଣ କରୁନାହାନ୍ତି କି ଦେଖା କରୁନାହାନ୍ତି ଓଏଏସ୍ ଅଫିସର ବାବୁ କିମ୍ବା ତାଙ୍କର ପରିବାର ଲୋକେ। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ସଦର ଥାନା ମାର୍କଣ୍ଡପୁର ଗାଁରେ। ପୀଡ଼ିତା ଜଣକ କେଉଁଝର ଅଞ୍ଚଳର ଜଣେ ଆଦିବାସୀ ସମ୍ପ୍ରଦାୟର ଯୁବତୀ ହୋଇଥିବା ସହିତ ଓଏଏସ୍ ବାବୁ ଜଣକ ମଧ୍ୟ ଜଣେ ଆଦିବାସୀ ସମ୍ପ୍ରଦାୟର। ଏ ବାବଦରେ ପୀଡ଼ିତା ଜଗତସିଂହପୁର ସଦର ଥାନାରେ ଏତଲା ଦେବା ପରେ ପୋଲିସ ଏତଲାକୁ ଗ୍ରହଣ କରି ପଞ୍ଜୀକୃତ କରିଥିଲେ ମଧ୍ୟ କୌଣସି ତଦନ୍ତ ଆଗକୁ ନେଉନଥିବାର ପୀଡ଼ିତା ଅଭିଯୋଗ କରିଛନ୍ତି। ଆରପଟେ ପୀଡ଼ିତାଙ୍କର ସାବତ ମା ଓ ନିଶାସକ୍ତ ଅବସ୍ଥାରେ ରହୁଥିବା ବାପା ମଧ୍ୟ ତାଙ୍କୁ ବାପ ଘରେ ନିର୍ଯାତନା ଦେଉଥିବାରୁ ସେ ଏବେ ଅସହାୟ ହୋଇପଡ଼ିଛନ୍ତି। ଏହି ବାବଦରେ ଅଭିଯୁକ୍ତ ଯୁବକଙ୍କ ବାପା ପୀଡ଼ିତାଙ୍କ ଅଭିଯୋଗକୁ ଖଣ୍ଡନ କରିଥିବା ସହ ସେ ତାଙ୍କ ପୁଅ ନାଁରେ ମିଛ ଅଭିଯୋଗ କରୁଛନ୍ତି ବୋଲି କହିଛନ୍ତି। ଅଭିଯୁକ୍ତ ଓଏଏସ୍ ଅଫିସର ବାବୁ ଜଣକ ହେଲେ ଜଗତସିଂହପୁର ମାର୍କଣ୍ଡପୁର ଅଞ୍ଚଳର ଗଣେଶ୍ୱର ହାଂସଦାଙ୍କ ପୁଅ ଆଲବର୍ଟ ହାଂସଦା। ସେ 2 ମାସ ତଳେ ନୂଆ କରି ଓଏଏସ୍ ପାଇବା ପରେ ଏବେ ମୟୂରଭଞ୍ଜରେ ତାଲିମ ନେଉଛନ୍ତି। ଏ ବାବଦରେ ଜଗତସିଂହପୁର ଥାନା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ତଦନ୍ତ ଚାଲିଛି ବୋଲି ଆମକୁ ଟେଲିଫୋନ ମାଧ୍ୟମରେ କହିଛନ୍ତି। ରସିକିଆ ଥାନା ଅଧିକାରୀ ଓ ହୋମଗାର୍ଡଙ୍କ ଲଭ୍ ସେକ୍ସ ଧୋକା ପରେ ଥାନା ବାବୁ ଜେଲ୍ ଯିବା ଘଟଣା ଲୋକଲୋଚନରୁ ନ ଲିଭୁଣୁ ପୁଣି ରସିକିଆ ଓଏଏସ୍ ବାବୁଙ୍କ ନାଁରେ ଏପରି ସଙ୍ଗୀନ ଅଭିଯୋଗ ସାରା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ଏହା ବାବଦରେ ସମ୍ପୃକ୍ତ ଓଏଏସ୍ ବାବୁଙ୍କ ସହିତ ଯୋଗାଯୋଗ କରାଯାଇଥିବା ବେଳେ ସେ ଫୋନ୍ ଉଠାଉନାହାନ୍ତି। ଏ ବାବଦରେ ପୀଡ଼ିତାଙ୍କ ସହିତ ଆଲୋଚନା କରିଛନ୍ତି। ଆମ ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ। ଅଭିଯୋଗ ଏଇଟା ରହିଛି ଯେ ଜଗତସିଂହପୁର ମାର୍କଣ୍ଡପୁରରେ ଗୋଟେ ଆଲବର୍ଟ ହାଁସଦା ପୁଅ ବୋଲି ରହିଛନ୍ତି। ତାଙ୍କ ଘର ହେଲା ମୁଣ୍ଡା ସାହି, ମାର୍କଣ୍ଡପୁର କୁହନ୍ତି। ସେ ଛୋଟବେଳରୁ, ମାନେ ସିକ୍ସ କ୍ଲାସ୍ଠୁ, ସିକ୍ସ ଷ୍ଟାଣ୍ଡାର୍ଡ଼ଠୁ ମୋତେ ଭଲ ପାଇ ଆସିଲା, ମୋତେ ବାହା ହେଲା। ସେ ରିଲେଟିଭ୍ର ମାମୁଁ ପୁଅ ହେବେ, ମୁଁ ତାଙ୍କର ପିଇସି ଛୁଆ। କୋଉଠି ବିବାହ ହେଇଥିଲା? କଟକ ହୋଟେଲରେ, କଟକ ହୋଟେଲରେ। ହୋଟେଲରେ? ହଁ, ଆମ ସାନ୍ତାଳ ଟ୍ରାଡିସନ୍, ମାନେ କ'ଣ, ରୀତିନୀତି ଅନୁସାରେ ମୋତେ ବାହା ହେଇଥିଲୁ। ଆମର ଗୋଟେ ବଳା ଅଛି, ସେଇଟା ମୋତେ ପିନ୍ଧେଇଥିଲା। ତ ସେଇ ବଳା ପିନ୍ଧିକି ଆମ ଘରକୁ ଯାଇଥିଲି। ତ ବାପା ଘର ଲୋକ ମୋତେ ବହୁତ ସୁଧିଲେ। ମୋତେ କହିଲେ, କାହା ନାଁରେ ବଳା ପିନ୍ଧିଛୁ? ମୁଁ କହିଲି, ସେଇ ପୁଅର ବଳା ପିନ୍ଧିଛି, ସେ ମୋତେ ବାହା ହେଇଛୁ ଆମେ, ତ ମୁଁ ଖୋଲି ପାରିବିନି। ତ ମା ବାପା ହେରିକା ବି ଘରେ ମୋତେ ବହୁତ ସୁଧିଲେ। ତାପରେ ଯେତେବେଳେ ଗାଁରେ ମୋତେ ରଖେଇ ଦେଲେନି, ବାଧ୍ୟ ହେଇକି ଆସିଲି। ପୁଅ ତ ମୋତେ ବାହା ହେଇଛନ୍ତି, ଘରକୁ ବି ଆଣୁନି, ତିନିଟା ତିନିଟା ଗର୍ଭବତୀ ନଷ୍ଟ କରିଦେଇଛନ୍ତି। ତ ମୁଁ ଆସିକି ତାଙ୍କ ଘରକୁ ପାଞ୍ଚ ଲୋକଙ୍କୁ ଏଇ କଥା କହିଲି, ମୁଖିଆ ବାବା, ଆଉ ଏମିତି ସେମିତି ଏଇ ଗାଁର ପୁଅ ମୋତେ ବାହା ହେଇଛନ୍ତି, ତିନିଟା ତିନିଟା ଗର୍ଭବତୀ ନଷ୍ଟ କରିଛନ୍ତି, ଘରକୁ ବି ଆଣୁନି ନା ଗାଁରୁ ବି ପରିଚୟ ଦେଉନି। ସେଇ କଥା କହିକି ତାଙ୍କ ମା ବାପା ହେରିକା ପାଞ୍ଚ ଲୋକ ତାଙ୍କ ବାପାକୁ କହିଲେ ତାଙ୍କ ଘରକୁ ଆସିକି। କିନ୍ତୁ ତାଙ୍କ ମା ବାପା କହିଲେ, ଆମେ ତ ଖ୍ରୀଷ୍ଟିଆନ ହେଇଛୁ, ଆଉ କୌଣସି କ୍ଷେତ୍ରରେ ଆମେ ତୁମ ସହିତ ପାଞ୍ଚ ଲୋକ ଆଗରେ ଏଇ କଥା ପ୍ରକାଶ କରିପାରିବୁନୁ, ଆଉ ସମାଧାନ କରିପାରିବୁନୁ। ଆଉ ଆମେ ହେଉଛୁ, ମାନେ ଏଇ ଝିଅଟା ହେଉଛି ଆମର ରିଲେଟିଭ୍ର ଭାଣିଜୀ। ତ ପାଞ୍ଚ ଲୋକମାନେ ଏଇ କଥା ଶୁଣିକି ମୋତେ କହିଲେ, ଆଉ ଆମେ କ'ଣ କରିପାରିବୁ, ତମର ତ ଖ୍ରୀଷ୍ଟିଆନ ହେଇଛନ୍ତି। ଏଇ ବାବଦରେ କଥା କହିକି ବାଧ୍ୟ ହେଇକି ଥାନା ଦୁଆର ମୁଁ ଆସିଲି। ଥାନା ଦୁଆର ଆସିକି ଏକାଥରେ ମୁଁ କହିଲି କେ ମାନେ କେସ୍ କରିବି, ଆଉ ଏଇ ପୁଅ ମୋର ଏମିତି ସେମିତି କରିଦେଇଛି। ତାଙ୍କ ମା ବାପା ଆସିକି ମୋତେ ବୋହୂ କରି ନେଇଯାଉଛନ୍ତି। ବର୍ତ୍ତମାନ ମୋତେ ବୋହୂ କରି ସେଇଠି ରଖୁଛନ୍ତି, କିନ୍ତୁ ବହୁତ ଟର୍ଚର୍ କରୁଛନ୍ତି। ସେଇଠି ମୋତେ କହୁଛନ୍ତି, ଚୁଡ଼ି ଦିଅ, ଚୁଡ଼ି ଦିଅ। ସ୍ୱାମୀ ବୋହୂ କରି ଥାନାରୁ ନେଇଯିବେ ସେଇଠି, କିନ୍ତୁ ମୋତେ ଭାଇ ଭଉଣୀ ହିସାବରେ ଆମକୁ ରଖିଦେଉଛନ୍ତି କାହିଁକି? ସେଥିପାଇଁ ଆଉ କେସ୍ ବି କରିଛି, କିନ୍ତୁ କେସ୍ରେ କେସ୍ କରିଛି, କିନ୍ତୁ ଥାନା ଦୁଆରେ ପୁଅ ଜମା ମାଡ଼ିନି, ଜମା ମାଡ଼ିନି। ଆଉ କିଛି ନୁହଁ ଗୋଟେ। ଆଉ ଆଇଆଇସି ସାର୍ ବି ମୋ ସହିତ କଥା ହେଉନାହାନ୍ତି। ମୋ ଗାଗରାଇ ସାର୍ ମୋ କେସ୍ଟା ନେଇଛନ୍ତି। ସିଏ ମୋତେ କହୁଛି ଯେ କୋର୍ଟକୁ ଯିବ, କୋର୍ଟକୁ ସେ ନୋଟିସ୍ ବି କୋର୍ଟକୁ ପଠାଉନି। କୌଣସି କ୍ଷେତ୍ରରେ ମୋତେ ନ୍ୟାୟ ମିଳୁନି। ପୁଅ ତ ଅଲରେଡ଼ି ମୋ ସ୍ୱାମୀ ତ, ହଜବେଣ୍ଡ ତ କଥା ହେଉନାହାନ୍ତି ମୋ ସହିତ ବି, ନମ୍ବର ବି ବ୍ଲାକ୍ ଲିଷ୍ଟ କରିଦେଇଛନ୍ତି। ବର୍ତ୍ତମାନ ବର୍ତ୍ତମାନ ସିଏ ତ ମଝିରେ ମୋତେ କଲ୍ କରିକି କହିଥିଲା ଯେ ଆଉ ମୁଁ କ'ଣ କରିପାରିବି। ମୁଁ ତାକୁ କହିଲି, ମୋ ଜୀବନ କାହିଁକି ନଷ୍ଟ କଲୁ? ସିଏ କହିଲା, ମୁଁ ତୋତେ ରଖିବି ଯେ କେଉଁଠି ଆଣିକି ରଖିବି? ବାପା ମା' ତ ମୋତେ ବାଧ୍ୟ କରୁଛନ୍ତି, କହୁଛି ମୋତେ। ଆଉ ତୋତେ ଆଣିକି ମାନେ ବାପା ମା' ମୋତେ ଏପଟେ କହନ୍ତି, ତୋ ସ୍ତ୍ରୀକୁ ରଖିବୁ ନା ନା ଆମକୁ ରଖିବ? ମୁଁ କେଉଁ ପଟେ ହେବି? ସେ ସବୁ ସ୍ୱାମୀ ମୋତେ କହୁଛନ୍ତି। ତାହେଲେ ମୋତେ କାହିଁ, ମୁଁ କହିଲି, ମୋତେ ତ ବୋହୁ କରିଥିଲୁ, ତାହେଲେ ମାରିଦିଅ। ସେ କହିଲେ, ମାରିପାରିବିନି। କାହିଁକି ତାହେଲେ ଏବେ ଚୁପ୍ ହେଇଛୁ? ମୁଁ ସ୍ୱାମୀକୁ ସ୍ୱାମୀ ଏଇ କଥା ପଚାର। ସ୍ୱାମୀ ଏବେ ୱେସ୍ ପାଇଛନ୍ତି, ଟ୍ରେନିଂରେ ଅଛନ୍ତି, ମୟୂରଭଞ୍ଜରେ ଅଛନ୍ତି। ଏବେ ମୋର ପଦପକ୍ଷ ନେଇସାରିଛି ଯେ ଥାନା କେସ୍ ହେଇଛି। ସ୍ୱାମୀ ଯେଉଁଠି ଅଛି ବା ଥାନାକୁ, ଥାନାବାଲା ପୋଲିସମାନଙ୍କୁ ମାନେ ମୋ ହଜବେଣ୍ଡକୁ ଡାକିବେ ବା ହେଲେ ନୋଟିସ୍ ଯାଉ ତା ପାଖକୁ ଆଉ କୋର୍ଟକୁ ଆସୁ। ମୋତେ ଆମେ କୋର୍ଟ ମ୍ୟାରେଜ୍ କରିବୁ, ମୁଁ ତା ସହିତ ହିଁ ରହିବି। ଏଇଟା ହିଁ ମୋର ଶେଷ ନିଷ୍ପତ୍ତି। ତା ପାଖରେ ମୁଁ ରହିଛି। ତା ସ୍ୱାମୀ ସ୍ତ୍ରୀ ହକ୍ ମୁଁ କହୁଛି, ସ୍ୱାମୀ ସ୍ତ୍ରୀ ରହିଛୁ ମାନେ ତା ପାଖରେ ହିଁ ମୁଁ ରହିବି। ତା ପାଖରେ ଆରମ୍ଭ, ତା ପାଖରେ ମୋର ଶେଷ। ମୋର ପିଲା ଛୁଆ ନଷ୍ଟ କରିଛି ମାନେ ହେବ। କାହିଁକି ସେତେବେଳେ ଜାଣିପାରିଲନି ଇଏ ଅପା ବୋଲି, ଅପା ଝିଅ ବୋଲି? ସେତେବେଳେ ତା ଆଖି କ'ଣ ମାନେ ଦେଖ ବୁଝିକି ମୋତେ ମୋ ଶରୀର ଛୁଇଁଛି କି? ଥାନାରେ ରହିବି, ଆଉ କ'ଣ କରିବି? ଥାନାରେ ଏମିତି ବସି ରହିଥିବି। ଯେଉଁ ପର୍ଯ୍ୟନ୍ତ ପୁଅଙ୍କୁ ଡାକି ନଥିବେ, ସେ ପର୍ଯ୍ୟନ୍ତ ଥାନାରେ ରହିକି ହିଁ ରହିଥିବି। କହିଲି ଟିକେ। ମୋ ନାଁ ଗଣେଶ୍ୱର ହାଁସଦା। ହଁ, ଏଇ ଯୋଉ ଝିଅ ଅଭିଯୋଗ କରୁଛି, ଆପଣଙ୍କ ପୁଅ ଯେ ଆଲବର୍ଟ ହଂସଦା, ଆଜ୍ଞା। ତାଙ୍କ ସହିତ ପ୍ରେମ ସମ୍ପର୍କ ଥିଲା ଆଉ ତାଙ୍କୁ ମଧ୍ୟ ବାହା ହେଇଛନ୍ତି, ତାଙ୍କୁ ଚୁଡ଼ି ପିନ୍ଧେଇଛନ୍ତି ଏବଂ ତାଙ୍କୁ ଦୁଇଥର ମଧ୍ୟ ଆବର୍ସନ କରେଇଛନ୍ତି। ତାପରେ ଦୁଇଥର ନୁହଁ, ତିନିଥର ସେ କହୁଛି। ତିନିଥର କହୁଛି। ତେଣୁ ଆଉ ଏବେ ଓଏସ୍ ପାଇଲା ପରେ ତାଙ୍କୁ ଆଉ ପଚାରୁନାହାନ୍ତି କି ଆଉ ଧରାଛୁଆଁ ଦଉନାହାନ୍ତି ଆପଣ। ଏଇଟା ହଉଛି ମାନେ ଆମ ଭାଣିଜୀର ଅଭିଯୋଗ, କିନ୍ତୁ ସିଏ ଆମର ନିଜର ଭାଣିଜୀ ହେଲା। ମୋ ବଡ଼ ବାପା ଝିଅର ଝିଅ ସିଏ, ତେଣୁ ସିଏ ଆମର ଭାଣିଜୀ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ତା କଥାରେ ମାନେ ସାଇକୋ ବେମାର ଭଳିଆ ସେ ଏକତରଫା ପ୍ରେମ କରି ତାକୁ ଫସେଇବାକୁ ଚାହୁଁଛି। ତା ପୂର୍ବରୁ ଯଦିଓ ଏତେ ତୋତେ ଭଲ ପାଇଲା, ତୋତେ ବାହା ହେଇସାରିଛି, ଆମକୁ ଟିକେ ଜଣେଇଲେ ନାହିଁ, ତା ବାପା ବୋଉଙ୍କୁ ବି ଜଣେଇଲା ନାହିଁ। ଆମେ ଜାଣିଥିଲେ ଆମେ କ'ଣ କିଛି ବ୍ୟବସ୍ଥା କରିନଥାନ୍ତୁ? ତେଣୁ ଏଇଟା ସମ୍ପୂର୍ଣ୍ଣ ମିଛ କଥା। ସିଏ ୱେସ୍ ପାଇବା ଦିନଠୁ ତାର ନଜର ସେଇଠି। ତେଣୁ ସେ ଜୋର ଜବରଦସ୍ତ ମାନେ ଠେଲା ବଳଦ ଭଳିଆ ପେଲି ହେଇକି ସେଇଠି ରହିବ ବୋଲି ଯୋଜନା ଚଲେଇଛି। ଯେହେତୁ ସିଏ ଝିଅ ମିଛ ସତ କରି ଯାହା ବି କହିଲେ, ବର୍ତ୍ତମାନ 99% ଗ୍ରହଣ କରି ମାନେ ଗ୍ରହଣ କରିବାକୁ ବାଧ୍ୟ ହେବାକୁ ପଡ଼ିବ। ତେଣୁ ଆମେ କ'ଣ କରିବୁ? ଆମେ ତ ଆଉ ତାକୁ ଗ୍ରହଣ କରିକି ନୂଆ ଗୋଟେ ଇତିହାସ ସୃଷ୍ଟି କରିପାରିବୁ ନାହିଁ। ତେଣୁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ସେ ଆମର ଭାଣିଜୀ ବୋହୁ କରିବି ହେଲା। ରଖିଥିଲେ ନେଇକି ହଁ। ବୋଲି ଅଭିଯୋଗ କରୁଛି। ନା, ଏଇଟା ମିଛ କଥା, ମିଛ କଥା ଗ୍ରହଣ ବି ସମ୍ପୂର୍ଣ୍ଣ। ନା। ପୁଅ ଯୋଉ ବାହା ହେଇଥିଲା ତାକୁ ଲୁଚିକି ପୁଅ ମିଛ କଥା। ପୁଅ ସହିତ କଥା ହେଇଛନ୍ତି ଏ ବାବଦରେ? ହଁ, ଫୁଲ ଦମ୍ ଡେଲି କଥା ହଉଛି। ଆପଣ କହିବେ ଯଦି ଏବେ ବି କଥା ହେବି। ପୁଅ କ'ଣ କହୁଛନ୍ତି? ପୁଅ, ନାଇଁ, ମୋର ତା ସାଙ୍ଗରେ ସମ୍ପର୍କ ନାହିଁ। କିନ୍ତୁ ସିଏ ଜୋର ଜବରଦସ୍ତ ଏଠି ସେଠି ମୋ ଫଟୋ ଗୋଟେ ଏଡିଟ୍ କରି ଇଏ କରିକି ଏଠି ପୂଜା କରୁଛି, ସେଠି ପୂଜା କରୁଛି, ଆଉ ଯେ ମୋତେ ଭଲ ପାଉ ବୋଲି। ଶାରୀରିକ ସମ୍ପର୍କ ରଖିଛି, ଗର୍ଭପାତ କରେଇଛି ବୋଲି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆଚ୍ଛା। ଆଜ୍ଞା। ଯୋଉ ଥାନାରେ ଅଭିଯୋଗ କଲା ପରେ ସେ କହୁଛନ୍ତି ଯେ ଆପଣ ତାଙ୍କୁ ରାଜି ହେଲେ ଆଉ ତାଙ୍କୁ ଘରକୁ ବି ଡାକିକି ନେଇଥିଲେ। ସେଇଟା ତା ବାପା ମା ଆସିଥିଲେ। ତା ବାପା ମା ସାଙ୍ଗରେ ତାଙ୍କୁ ଆମେ ଡାକିଲୁ, ଚାଲ ଆମର ଆମେ ଘରେ ବୁଝାବୁଝି କରିବା, ଏଇଥିପାଇଁ ତାଙ୍କୁ ଆଣିଥିଲୁ ହେଲା। ହଁ, ଆମେ ତା ଗୋଡ଼ ହାତ ଧରିକି ବି ସେଠି ଆଣିଲୁ। କହିଲି, ଏଠି ଏତେ ଜିଦିଆ କାହିଁ ହଉଛୁ? ତୁ ତ ଆମର ଭାଣିଜୀ, ଆଉ ଏଗୁଡ଼ା କ'ଣ ଠିକ କଥା? ସେ କହିବା କଥା ଯେ ଷଷ୍ଠରେ ପଢିଲା ବେଳେ ସମ୍ପର୍କ ଥିଲା ଆଉ ତାପରେ ଏଇଟା ତ ପାଗଳାମିଠୁ ବେଶୀ ମୁଣ୍ଡ ପାଉଳିଆ ଭଳିଆ କଥା କହୁଛନ୍ତି। କେତେବେଳେ କହୁଛି ଚତୁର୍ଥ ପଞ୍ଚମରୁ, କେତେବେଳେ ଷଷ୍ଠରୁ, କେତେବେଳେ କହୁଛି 3 ବର୍ଷ ହେଲା ବାହାଘର ହେଇଛି। ଏବେ ଯୋଉ ଥାନାରେ ଏତଲା ହେଇଛି, ପୋଲିସ କିଛି ଆପଣଙ୍କୁ ଡାକିଛି କି ପଚାରିଛି? ଏ ନାଇଁ, ସେ ଗାଗରାଇ ସାର୍ ଯିଏ ନେଇଛନ୍ତି, ସିଏ ମୋତେ ପଚାରୁଥିଲେ। ଆଉ ତା ପୂର୍ବରୁ ବି ଏଇ 17 ତାରିଖ ଦିନ ଲିଗାଲ କୋର୍ଟରେ ଥିଲା ଆମର ବଡ଼ ବାଗ ସେ ତ୍ରିଲୋଚନ ସାର୍ ଓକିଲ। ସେ କାହିଁ ଏମିତି ଅଭିଯୋଗ କଲା ସେ ଝିଅ ଯେ ଆପଣଙ୍କ ପୁଅଙ୍କ ନାଁରେ, ପୁଅ ଆପଣଙ୍କର ଗୋଟେ ନୂଆ ଓଏସ୍ ପାଇଛନ୍ତି, ମାନେ ଏଭଳି ଗୋଟେ ଅଭିଯୋଗ କାହିଁକି କଲା ବୋଲି ଆପଣ ସନ୍ଦେହ କରୁଛନ୍ତି? ଆଉ କାହାର ହାତ ଅଛି ନା? ହଁ, ତା ଦେହରେ ଆଉ ତାକୁ ମତଉଛନ୍ତି। ସିଏ ତ ବାହାର ସେପଟିଆ ଝିଅ, ଏଠିକା ବିଷୟରେ କ'ଣ ଜାଣିଥାନ୍ତେ? କିଛି ଜାଣିନେଇ ସିଏ ହେଲା। ତା ପିଛାରେ ଅଛନ୍ତି ମୋର ଯୋଉ ଏଗନେଷ୍ଟ ଲୋକ। ପୁଅ ପାଇଲା ୱେସ୍, ତେଣୁ ସେ ତାଙ୍କ ଦେହକୁ ଯାଉନାହିଁ। ମୋ ପୁଅ ପାଇଲା, ସାନ ପୁଅ ବି ପୋଷ୍ଟମାଷ୍ଟର, ମୁଁ ବି ନିଜେ ଚାକିରି, ତେଣୁ ତିନି ତିନିଟା ଗଭର୍ଣ୍ଣମେଣ୍ଟ ଚାକିରି। ବାହାର ଲୋକମାନେ, ପୁଅ ଯେତେବେଳେ ୱେସ୍ ପାଇଲା, ବାହାର ଲୋକମାନେ ଫୁଲ ତୋଡ଼ା ଉତ୍ତରୀ ଧରିକି ସମ୍ମାନ କରିବାକୁ ଆସିଲେ। ଏ ସାହିର ଯୋଉ ଆମରି ନିଜ କୁଟୁମ୍ବ ମାନେ ଆମ ଆଦିବାସୀ ଭାଇମାନେ ଏମାନେ ସମ୍ପୂର୍ଣ୍ଣ ସେ ତାଙ୍କ ଦେହକୁ ଗଲାନି। ତେଣୁ ତାର ଷଡ଼ଯନ୍ତ୍ରରେ ଏଇଟା ଚାଲିଛି ଗୋଟେ ହେଲା। ତେଣୁ ଆମେ ଆଜ୍ଞା ଏଇଟା ସମ୍ପୂର୍ଣ୍ଣ ଏଇଟା ନୂଆ ପରମ୍ପରା ସୃଷ୍ଟି କରିପାରିବୁ ନାହିଁ। ଭାଣିଜୀ ଆଉ ସିଏ ହେଲେ ଭାଇ ଭଉଣୀ, ତେଣୁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା।